କ୍ଲାସରେ ବସିବା ମୋ କାମ, ପଢେଇବା ହଉଛି ମୋ କାମ। ହଁ ଆପଣ ଯଦି ପଢଉଥିଲେ ବାହାରକୁ କିଏ ଯିବ? ଆପଣ ଯଦି ପଢଉଥିଲେ ଦିଦି, ଆପଣ ଯଦି ଏଭଳି କଥା କହୁଛନ୍ତି ତାହେଲେ ବାପା ମା ସ୍କୁଲକୁ ଯୋଉ ପିଲାମାନଙ୍କୁ ଛାଡୁଛନ୍ତି କାହା ଭରସାରେ ସିଏ ଛାଡୁଛନ୍ତି କୁହନ୍ତୁ। ଦିଦି ମୋ ପାଟିରୁ ବହୁତ କିଛି ବାହାରି ସାରନ୍ତାନି, ଖାଲି ଆପଣ ଜଣେ ଟିଚର ଅଛନ୍ତି ବୋଲିକି ମୁଁ ଛାଡି ଦଉଛି। ସ୍କୁଲ ଆସୁଛ ପିଲାମାନଙ୍କୁ ପାଠ ପଢେଇବା ପାଇଁ, ମୋବାଇଲ ଟିପିବା ପାଇଁ ନୁହେଁ ଦିଦି। ଆପଣଙ୍କ ବ୍ୟବହାରରୁ ଜଣା ପଡୁଛି ଆପଣ ଜଣେ ଭଲ ଟିଚର। ଜଣେ ଗାର୍ଡିଆନ୍ସ ଆପଣଙ୍କୁ ପଚାରିବ ନାହିଁ ତ ଦିଦି, ଆଉ କାହାକୁ ସିଏ ପଚାରିବେ କୁହନ୍ତୁ। ଯୋଉଠି ବାପା ମା ପିଲାମାନଙ୍କର ଭବିଷ୍ୟତ ଗଢିବା ପାଇଁ ପଠାନ୍ତି, ସେ ଜାଗାରେ ଯଦି ଆପଣମାନେ ଏଭଳି ବ୍ୟବହାର କରନ୍ତି ତାହେଲେ ଆପଣମାନେ କୁହନ୍ତୁ ଆପଣମାନେ ଠିକ କରୁଛନ୍ତି କି?